ଭିଟାମିନ୍ ଏ ଭରପୁର ଥିବା ଖାଦ୍ୟଗୁଡ଼ିକ ବିଷୟରେ ସୂଚନା ଦିଆଯାଇଛି। ଏହି ସବୁ ପନିପରିବା, ଯେପରିକି ଗାଜର, କନ୍ଦମୂଳ, ବ୍ରୋକୋଲି, କଖାରୁ ଏବଂ ଅନ୍ୟାନ୍ୟ ଖାଦ୍ୟ ଖାଇବା ଦ୍ୱାରା ଶରୀରକୁ ଅନେକ ଗୁରୁତ୍ୱପୂର୍ଣ୍ଣ ଲାଭ ମିଳିଥାଏ। ଏହାର ମୁଖ୍ୟ ଉପକାରିତାଗୁଡ଼ିକ ନିମ୍ନରେ ଦିଆଗଲା। 1, ଦୃଷ୍ଟିଶକ୍ତିରେ ଉନ୍ନତି, I health. Vitamin A ର ସବୁଠାରୁ ବଡ଼ ଅବଦାନ ହେଉଛି ଆଖିକୁ ସୁସ୍ଥ ରଖିବା। ଏହା ଅନ୍ଧାରକଣା, ନାଇଟ୍ ବ୍ଲାଇଣ୍ଡନେସ୍ ରୋଗରୁ ରକ୍ଷା କରେ। ଆଖିର ପରଦା ବା ରେଟିନାକୁ ସୁରକ୍ଷିତ ରଖିବାରେ ଏହା ସାହାଯ୍ୟ କରେ। 2, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି, ଇମ୍ୟୁନିଟି। ଏହି ଖାଦ୍ୟଗୁଡ଼ିକ ଶରୀରର ପ୍ରାକୃତିକ ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରନ୍ତି। ଏହା ଶରୀରକୁ ବିଭିନ୍ନ ପ୍ରକାରର ସଂକ୍ରମଣ, ଇନଫେକ୍ସନ ସହ ଲଢ଼ିବା ପାଇଁ ଶକ୍ତି ଦିଏ। ଧଳା ରକ୍ତ କଣିକା, ଡବ୍ଲ୍ୟୁବିସି ତିଆରି କରିବାରେ ଏହା ସହାୟକ ହୁଏ। 3, ଉଜ୍ଜ୍ୱଳ ତ୍ୱଚା ଓ କେଶ, ହେଲ୍ଥି ସ୍କିନ୍, ହେୟାର। ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଇଲେ ତ୍ୱଚା ସତେଜ ଓ ଉଜ୍ଜ୍ୱଳ ରହେ। ଏହା ବ୍ରଣ ସମସ୍ୟା ଦୂର କରିବା ସହ କ୍ଷତ ଶୀଘ୍ର ଶୁଖିବାରେ ସାହାଯ୍ୟ କରେ। 4, ହାଡ଼ର ସୁରକ୍ଷା, ବୋନ୍ ହେଲ୍ଥ। କେବଳ କ୍ୟାଲସିୟମ ନୁହେଁ, ବରଂ ହାଡ଼ର ସଠିକ୍ ବିକାଶ ପାଇଁ ଭିଟାମିନ୍ ଏ ମଧ୍ୟ ଆବଶ୍ୟକ। ଏହା ହାଡ଼କୁ ଶକ୍ତ କରିଥାଏ। 5, କର୍କଟ ରୋଗର ଆଶଙ୍କା ହ୍ରାସ। କେତେକ ଗବେଷଣା ଅନୁଯାୟୀ, ପ୍ରାକୃତିକ ଉତ୍ସରୁ ମିଳୁଥିବା ଭିଟାମିନ୍ ଏ, ଯେପରିକି ବିଟା କାରୋଟିନ୍, କେତେକ ନିର୍ଦ୍ଦିଷ୍ଟ ପ୍ରକାରର କର୍କଟ ରୋଗ ହେବାର ଆଶଙ୍କାକୁ କମାଇଥାଏ। ଛବିରେ ଥିବା କିଛି ମୁଖ୍ୟ ଖାଦ୍ୟର ଗୁଣ। ଗାଜର ଓ କନ୍ଦମୂଳ: ଏଥିରେ ଥିବା ବିଟା କାରୋଟିନ୍ ଶରୀର ଭିତରେ ଭିଟାମିନ୍ ଏ ରେ ପରିଣତ ହୁଏ। ପାଳଙ୍ଗ ଓ ବ୍ରୋକଲି: ଏହା କେବଳ ଭିଟାମିନ୍ ଏ ନୁହେଁ, ବରଂ ଆଇରନ୍ ମଧ୍ୟ ଯୋଗାଇଥାଏ। ଅଣ୍ଡା ଓ ମାଛ ତେଲ: ଏଗୁଡ଼ିକ ଶରୀରକୁ ସହଜରେ ଶୋଷି ହେଉଥିବା ଭିଟାମିନ୍ ଏ ପ୍ରଦାନ କରନ୍ତି। ମନେ ରଖନ୍ତୁ, ଭିଟାମିନ୍ ଏ ଏକ ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍। ତେଣୁ ଏହି ପନିପରିବାଗୁଡ଼ିକୁ ସାମାନ୍ୟ ତେଲ ବା ଘିଅରେ ରୋଷେଇ କରି ଖାଇଲେ ଶରୀର ଏହାକୁ ଭଲ ଭାବରେ ଗ୍ରହଣ କରିପାରେ।